ପାଣି ଯେତିକି ବଢୁଛି, ହୀରାକୁଦ ବନ୍ଧକୁ ନେଇ ସେତିକି ଡର ଲାଗୁଛି। 1947 ମସିହାରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଥିଲା। ଓଡ଼ିଶାର ବଡ଼ ନଦୀ ମହାନଦୀକୁ ବାନ୍ଧି ବିଶ୍ୱର ସବୁଠୁ ବଡ଼ ନଦୀ ବନ୍ଧ ତିଆରି ହୋଇଛି। ଏହା 1957 ମସିହା ବେଳକୁ ପୁରାପୁରି କାର୍ଯ୍ୟକ୍ଷମ ହୋଇସାରିଥିଲା। ଆଜିକୁ 66 ବର୍ଷ ହେବ ହୀରାକୁଦ ବନ୍ଧ ସେମିତି ଠିଆ ହୋଇଛି। କିନ୍ତୁ ଏବେ ହୀରାକୁଦ ବନ୍ଧରେ ଫାଟ ଦେଖାଯାଇଛି। କୁହାଯାଉଛି, ହୀରାକୁଦ ବନ୍ଧର ଆୟୁଷ 60 ବର୍ଷ ଥିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ହୀରାକୁଦ ବନ୍ଧ ମାଟିରେ ତିଆରି ବୋଲି। ଅର୍ଥାତ୍ 60 ବର୍ଷ ସମ୍ଭାଳି ରଖିବାର କ୍ଷମତା ରହିଛି ଏହି ହୀରାକୁଦ ବନ୍ଧର। ବର୍ତ୍ତମାନ 2023 ମସିହା ଚାଲିଛି। 1957 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ପୁରା 66 ବର୍ଷ ହୋଇଗଲାଣି ହୀରାକୁଦ ବନ୍ଧକୁ ଏବଂ ହୀରାକୁଦ ବନ୍ଧର ସମ୍ଭାଳିବାର ସମୟ ସରିଯାଇଛି। ତ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି କି ହୀରାକୁଦ ଡ୍ୟାମରେ ଏହି ଜୀବଟି ଧରା ପଡ଼ିଛି, ଯାହାକୁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏ ଜୀବଟି ସତରେ କ'ଣ ହୀରାକୁଦରେ ଧରା ପଡ଼ିଛି? ଏହା ସତ ନା ମିଛ, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ।